ଗଣତି ବର୍ତ୍ତମାନ ସମସ୍ତ ବାଲାଟ ବକ୍ସ ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ତ୍ରିବିକ୍ରମ, ସରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆସନ୍ତାକାଲିଠାରୁ ଭୋଟ ଗଣତି ଆରମ୍ଭ ହେଉଛି, କିଭଳି ପ୍ରସ୍ତୁତି ମୋଟାମୋଟି ଭାବରେ ଦେଖୁଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ କିଭଳି ରହିଛି ଦେଖୁଛନ୍ତି? ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିବା ପରେ ଏବେ ସମସ୍ତ ଆଶାୟୀମାନଙ୍କର, ପ୍ରାର୍ଥୀମାନଙ୍କର ଯାହା ରହିଛି ଭୋଟ, ସବୁ ଭୋଟ ବାକ୍ସ ଭିତରେ ସିଲ୍ ରହିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଧନକୌଡ଼ା ବ୍ଲକରେ ଥିବା ଷ୍ଟ୍ରଙ୍ଗରୁମ୍। ଷ୍ଟ୍ରଙ୍ଗରୁମ୍ ଭିତରେ ସୁରକ୍ଷିତ ଭାବରେ ରଖାଯାଇଛି, କଡ଼ା ପୋଲିସ ପହରା ମଧ୍ୟରେ ରଖାଯାଇଛି। ଏବଂ ଆସନ୍ତାକାଲି ସକାଳ 8ଟାରୁ ଯଦିଓ ଭୋଟ ଗଣନା ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଏଜେଣ୍ଟ ରହିବେ, ଯେଉଁ ପ୍ରାର୍ଥୀମାନଙ୍କର କିମ୍ବା ଦଳୀୟ ଏଜେଣ୍ଟ ରହିବେ, ଯେମିତି ଜିଲ୍ଲା ପରିଷଦ ନିର୍ବାଚନରେ ଦଳୀୟ ଭିତ୍ତିରେ କରାଯାଉଛି, ସେ ଏଜେଣ୍ଟମାନେ 7ଟା ପୂର୍ବରୁ ଆସି ପହଞ୍ଚିବେ ଏବଂ 7ଟା ପୂର୍ବରୁ ସେମାନେ ଆବଶ୍ୟକ ତାଙ୍କର ଡକୁମେଣ୍ଟ ଦେଖାଇ, ଆଇ କାର୍ଡ଼ ଦେଖାଇ ଭିତରକୁ ପ୍ରବେଶ କରିବେ ଏବଂ ଏହାପରେ ଭୋଟ ଗଣନା ଆରମ୍ଭ ହେବ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏବଂ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାର କୁଚିଣ୍ଡା କଲେଜ ପରିସରରେ ଷ୍ଟ୍ରଙ୍ଗରୁମ୍ କରାଯାଇଥିବା ବେଳେ ସେଠି ଗଣନା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯମନକିରା ବ୍ଲକର ହଲ୍ ନମ୍ବର 1 ରହିଛି, ଯାହା ଆଦର୍ଶ ବିଦ୍ୟାଳୟ ଚିନି ମହୁଲ ରହିଛି, ସେଇଠି ଗଣନା ପାଇଁ ବ୍ୟବସ୍ଥା କରାଯାଇଛି। ଧନକୌଡ଼ା BPRC ବିଲ୍ଡିଂରେ ଆମେ ଯେଉଁଠି ଅଛୁ ସେଇଠି କରାଯାଇଛି ବ୍ୟବସ୍ଥା। ଏବଂ ନାଟିଦୌଡ଼ ପ୍ରଥମ ମହଲା ବ୍ଲକର ଯେଉଁ ରହିଛି ମିଟିଂ ହଲ୍, ତା ଉପରେ ବ୍ୟବସ୍ଥା କରାଯାଇଛି। ବାମରାର ବାମରା ଟ୍ରଷ୍ଟ ଫର୍ କଲେଜରେ କରାଯାଇଛି ଏବଂ ମାନେଶ୍ୱରର ବ୍ଲକ ଏଜୁକେସନ୍ ଅଫିସ୍ ବିଲ୍ଡିଂରେ ମାନେଶ୍ୱରରେ କରାଯାଇଛି। ଏଥିସହ ଜୁଜୁମୁରା ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜୁଜୁମୁରାରେ କରାଯାଇଛି ସରକାରୀ ହାଇସ୍କୁଲରେ। ଏବଂ ରେଢ଼ାଖୋଲରେ ଭୀମ ଭୋଇ କଲେଜ କ୍ୟାମ୍ପସରେ ଯେଉଁ ରହିଛି କ୍ଲାସରୁମ୍, ସେଇଠି ଗଣନା ପାଇଁ ବ୍ୟବସ୍ଥା କରାଯାଇଛି। ରେଙ୍ଗାଳିରେ ଓମେନ୍ ପଲିଟେକ୍ନିକ୍ କଲେଜ ଯେଉଁ ରହିଛି ସେଇଠି ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଷ୍ଟ୍ରଙ୍ଗରୁମ୍ରେ ଯେହେତୁ ଏବେ ସୁରକ୍ଷିତ ଭାବରେ ରଖାଯାଇଛି, ଆସନ୍ତାକାଲି ଗଣନା କରାଯିବ ଏବଂ ପରବର୍ତ୍ତୀ ସମୟରେ ପୁଣି 27 ତାରିଖ ଗଣନା କରାଯିବ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ଜୋନ୍ 1 ଗୁଡ଼ିକ, ଯେତେ ସମ୍ବଲପୁର ଜିଲ୍ଲାରେ 9ଟି ବ୍ଲକ ରହିଛି, 18ଟି ଜୋନ୍ରୁ ଯେଉଁ ଗୁଡ଼ିକ ଜୋନ୍ 1 ରହିଛି, ଯେମିତି ଜୋନ୍ 1 ନାଟିଦୌଡ଼ ଜୋନ୍ 1 ଏବଂ ଅନ୍ୟ ଯେମିତି ଯେଉଁ ବ୍ଲକ ଗୁଡ଼ିକ ରହିଛି, ସମସ୍ତ ଜୋନ୍ 1 ଗୁଡ଼ିକର ଗଣନା କରାଯିବ। ପ୍ରଥମେ ଯେତେ ବାଲାଟ ପେପର ଅଛି ତାକୁ କଲର୍ ଭିତ୍ତିରେ ବିଭାଜନ କରାଯିବ ଏବଂ ଅଲଗା ଛାଟି ସେଗୁଡ଼ିକୁ ରଖାଯିବ, ଏହାପରେ ହିଁ ଗଣନା ଆରମ୍ଭ ହେବ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବ, ମୁଁ ପୁଣି ଥରେ ଦେଖାଇବାକୁ ଚାହିଁବି, ଇଏ ହେଉଛି ଷ୍ଟ୍ରଙ୍ଗରୁମ୍ ବାହାରର ଦୃଶ୍ୟ। ଷ୍ଟ୍ରଙ୍ଗରୁମ୍ ବାହାରେ ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ମୋଟାମୋଟି ଭାବରେ ଯଦି ତ୍ରିବିକ୍ରମ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ ଚିତ୍ର ହିଁ ବୟାନ କରୁଛି ଯେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି, କିପରି ଶାନ୍ତି ଶୃଙ୍ଖଳାରେ ଭୋଟ ଗଣତି ସରିବ ସେ ନେଇ ପୂରାପୂରି ପ୍ରସ୍ତୁତି କରାଯାଇଛି ଏବଂ 3 ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଉତ୍ସାହ ରହିଛି, ସ୍ଥାନୀୟ ଲୋକଙ୍କ ତରଫରୁ ମଧ୍ୟ ଉତ୍ସାହ ଜାରି ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।